ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେବେଳେ ମନରେ କିଛି ପ୍ରଶ୍ନ ଆସେ ଆମେ ପ୍ରଥମେ ଯାଇକି କାହାକୁ ପଚାରିଥାଉ? ବୋଉକୁ ପଚାରିଥାଉ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ଜାଗର କ'ଣ ପାଇଁ କରୁ? ସେ ଠାକୁରଙ୍କ ବିଷୟରେ ସବୁବେଳେ ଜାଣିବା ପାଇଁ ଟିକେ ଭଲ ଲାଗେ। ଆଉ ଯେଉଁ କଥାଟା କିଛି ନ ଜାଣିଥାଏ ସେଟା ମୋତେ ପଚାରିକି ବୁଝିବା ପାଇଁ ବହୁତ ଭଲ ଲାଗେ। କେଉଁଟା ଆମେ ନ ଜାଣିଥାଉ ତ ଜାଗର ଓଷା ଆମେ କ'ଣ ପାଇଁ କରୁ ତ ମୁଁ ଜାଣିନି। ବୋଉକୁ ଯାଇକି ପଚାରିଥିଲି କ'ଣ ସେ କହୁଛି, ଚାଲନ୍ତୁ ଆମେ ଶୁଣିବା। ଜାଗର ଓଷା କ'ଣ ପାଇଁ ଆମେ ଉପାସ ରହି ରାତି ସାରା ଅନିଦ୍ରା ହୋଇ ଜାଗର ଜଳାଉ ଆଉ ଠାକୁରଙ୍କୁ ଡାକୁ, ଯାହା ବି ମନସ୍କାମନା ହୋଇଥାଏ ତାକୁ ପୂରଣ ହୁଏ। ଯେଉଁ କୌଣସି ଆମେ ଯେଉଁ ଜାଗର କରୁଛୁ କ'ଣ ପାଇଁ ଆମେ ଜାଗର କରୁ? ସମୁଦ୍ର ମନ୍ଥନ କରାଗଲା। ଦେବତା ଅସୁର ମିଶିକିରି ବାସୁକି ସାପକୁ ମନ୍ଦାର ପର୍ବତରେ ଗୁଳେଇକିରି ସମୁଦ୍ର ମନ୍ଥନ କଲେ। ସେ ଇଏ ମନ୍ଦାର ପର୍ବତଟା ଗଳି ପଡ଼ୁଥିଲା, ସମୁଦ୍ରରେ ବୁଡ଼ି ଯାଉଥିଲା। ତେଣୁ ତା ତଳେ କଇଁଚ ରୂପରେ ଭଗବାନ ରହିକିରି ସମୁଦ୍ର ମନ୍ଥନ କଇଁଚ ପିଠି ଉପରେ ହେଲା। କଇଁଚ ମିଠିଟା ଟାଣ ତ, ସେଇଭଳି କଇଁଚ ସେ ତା ଉପରେ ମନ୍ଦାର ପର୍ବତ ଥୁଆଇ ବାସୁକି ସାପ ଦୌଡ଼ି ହେଇକିରି ସମୁଦ୍ର ମନ୍ଥନ ହେଉଥିଲା। ସେଥିରୁ ବାହାରିଲା ଉଚ୍ଚସ୍ରବା, ଐରାବତ, ରମ୍ଭା, ମେନକା, ପାରିଜାତ, ତାପରେ ସବୁ ବାହାରିଲେ, ଧନୁତରୀ, ଦେବବୈଦ୍ୟ, ଆଉ ଲାଷ୍ଟକୁ ଅମୃତ ବାହାରିଲା। ତ ଅମୃତକୁ ଖାଇବା ପାଇଁ ସେମାନେ ସବୁ, ଦେବତା କହିଲେ ଆମେ, ଅସୁର କହିଲେ ଆମେ। ପ୍ରଥମେ ବୋଧେ ବିଷ ବାହାରିଥିଲା, କିନ୍ତୁ ମୁଁ ଶୁଣୁଥିଲି ଯେ ସମୁଦ୍ର ମନ୍ଥନରେ ବାସୁକି ସାପ ଯେତେବେଳେ ବାଧା ହେଲା ତା ପାଟିରୁ ଫେଣ ବାହାରିଲା। ସେଇ ଫେଣ ଗୁଡ଼ାକ ସମୁଦ୍ର ଧାରରେ ଲାଗିବାରୁ ସେ ସମୁଦ୍ରର ମାନେ ହାୱାରେ, ବିଷ ପବନରେ ପୋକ ମାନେ କୀଟ ମାନେ ଜୀବଜନ୍ତୁ ସମସ୍ତେ ମଧ୍ୟ ହେଇଗଲେ, ବେହୋସ ହେଇଗଲେ, ଅର୍ଦ୍ଧମୃତ ହେଇଗଲେ। ତେଣୁ ଦେବତା ମାନେ ଆଉ ତାକୁ ଛାଡ଼ି ବଳ ପାଇଲାନି। ତାପରେ ଲାଙ୍ଗୁଡ଼ ପଟେ ରହିଥିଲେ ଅସୁର, କହିଲେ ଆମେ ଲାଙ୍ଗୁଳ ଧରିବୁନି। ଦେବତା ରହିଲେ ଲାଙ୍ଗୁଳ ପଟେ, ଅସୁର ମୁଣ୍ଡ ପଟେ ରହିଲେ। ତାଙ୍କର ନିଶ୍ୱାସରେ, ବାସୁକୀର ନିଶ୍ୱାସରେ ସେମାନେ ଦୁର୍ବଳ ହେଉଥିଲେ। ବିଷ ଦୁର୍ବଳ ନା। ତାପରେ ଯେଉଁ ବିଷ ବାହାରିଲା, ସେଥିପାଇଁ ମାନେ କେହି ଆଉ ସେ ଶିବକୁ, ସୃଷ୍ଟିଟା ନଷ୍ଟ ହୋଇଯିବ ଯେମିତି ସେ ବିଷର ହାୱାରେ, ପ୍ରବଳ ଇଏ ବିଷାକ୍ତ ବିଷ ସେ। ତେଣୁ ଶିବଙ୍କୁ ଅନୁରୋଧ କରାହେଲା, ତମେ ଇଏ ବିଷକୁ ଗଳାଧକରଣ କର। ସିଏ ଶକ୍ତି ତାଙ୍କର, ସିଏ ବହୁତ ଗଞ୍ଜେଇ ଭାଙ୍ଗ ତାଙ୍କର ଠାକୁରଙ୍କୁ ଲାଞ୍ଚ ଦିଅନ୍ତିନି ଲୋକ। ଆଉ ମୁଁ ଭାଙ୍ଗ ଗଞ୍ଜେଇ ଦେବି, ମୋତେ ମୋ କାମଟା ପୁରା କରିଦିଅ। ତାପରେ କ'ଣ ହେଲା କହିବାକୁ? ତାପରେ ସେ ବିଷକୁ ଟିକେ ଶଙ୍ଖ ଦିହରେ ନେଇକି ଅଳ୍ପ ଗଣ୍ଡୁସେ, ମାନେ ଟିକିଏ ଖାଇଲେ ମାନେ ସବୁ ପାନ ନେଇଗଲେ ସେ। ଆଉ ସେ କ'ଣ ସବୁ ଗୁଡ଼ାକ ପିଉଥିଲେ? ଯେଉଁ ଟିକିଏ ନେଲେ ସେଥିରେ ସବୁ ନେଇଗଲେ। ନେଇଗଲା ପରେ ସୃଷ୍ଟି କିନା ବଞ୍ଚେ, ସେ ମହାଶକ୍ତିମାନ ସେ ଶିବ। ତାପରେ ସେ ବେହୋସ ହେଇଗଲେ। ଆଉ ବେହୋସ ହେଇଗଲା ପରେ ପାର୍ବତୀ ଯାଇ ତାଙ୍କୁ ସମ୍ଭାଳି ନେଲେ। ପଡ଼ିଗଲା ବେଳକୁ ଯେ ଦେବତାମାନଙ୍କ ଅନୁରୋଧରେ କରାହେଇଥିଲା। ଦେବତା ତାପରେ ସେଠୁ ଦେଖିଲେ ଆମେ ଆମ ମାନେ ସୃଷ୍ଟିର ଭଲ ପାଇଁ, ବଞ୍ଚେଇବା ପାଇଁ ସିଏ ଯେତେବେଳେ ବିଷପାନ କଲେ, ସେ ବେହୋସ ହେଲେ। ତେଣୁ ଆମେ ତାଙ୍କ ପାଇଁ ସେବା, ତାଙ୍କ ପାଇଁ ଅନିଦ୍ରା, ସାରା ରାତି ଦୀପ ଜାଳିକି ସେମାନେ ଜଗି ବସିଲେ। ଯେମିତି ରୋଗୀଙ୍କୁ ଜଗନ୍ତି, ସାରା ରାତି ଜଗି ବସିଲେ ସବୁ ଦେବତାମାନେ। ଜଗି ବସିବାରୁ ଜାଗର ମାନେ ଉଜାଗର ରହିକିରି ସେମାନେ ଜାଗର ଜାଳିକିରି ସେଇ ଦିନଟା ସବୁଦିନ ପାଇଁ କିମ୍ବଦନ୍ତୀ ହେଇକି ରହିଗଲା। ଆଉ ସେଇଥିପାଇଁ ଆମେ ଜାଗର ଜଳାଉ। ଆଉ ଠାକୁରଙ୍କ ଦେହ ଖରାପ ହେଇଥିଲା ବିଷପାନ କରିଥିଲେ। ବିଷପାନ ନ କରିଥିଲେ ସୃଷ୍ଟି ଧ୍ୱଂସ ହେଇଯାଇଥାନ୍ତା ସେ ବାସୁକି ଗରଳରେ।